ଆଜି ଆମେ ଜାଣିବା, ଯେତେବେଳେ ଶିଶୁଟି 24 ମାସର ହେଇଯାଉଛି, ମାନେ 2 ବର୍ଷର ହେଇଯାଉଛି, ସେତେବେଳେ ତା'ର ଲାଳନ ପାଳନ କେମିତି ହେବା ଦରକାର ବା ତା ସହିତ ବ୍ୟବହାର କେମିତି ଆମେ କରିବା ଦରକାର, ଯଦ୍ୱାରା ସିଏ ସେଇଗୁଡ଼ିକୁ ଶିଖିକି ସେ କାର୍ଯ୍ୟରେ ଲଗାଇବ। ଯେତେବେଳେ 24 ମାସ ହେଇଯାଉଛି ଶିଶୁଟି, ସେ ସମୟରେ ତାକୁ କ'ଣ କରିବା? ଶିଶୁକୁ ସୁରକ୍ଷିତ ପରିସ୍ଥିତି ଓ ପରିବେଶରେ ଚଲାଚଲି କରିବାକୁ, ଦୌଡ଼ାଦୌଡ଼ି କରିବାକୁ ଏବଂ ଚଢ଼ାଚଢ଼ି କରିବାକୁ ସୁଯୋଗ ଦେବା। ତତ୍ସହିତ ଶିଶୁକୁ ଆପଣଙ୍କର ଅନୁକରଣ କରି ନିଜର ଦକ୍ଷତା ବଢ଼ାଇବାରେ ସୁଯୋଗ ଦେବା ଏବଂ ଶିଶୁକୁ ତା'ର ନିତ୍ୟକର୍ମ ଏବଂ ଦୈନନ୍ଦିନ କାର୍ଯ୍ୟ, ଯେପରିକି ଶୋଇବା, ଉଠିବା ଏବଂ ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସମୟରେ କରିବା ପାଇଁ ଉତ୍ସାହିତ କରାଇବା ଏବଂ ଶୋଇକି ଉଠିବା ପରେ ସେ ତା'ର ମୁହଁ ଧୋଇବା, ଦାନ୍ତ ସଫା କରିବା, ବ୍ରସ୍ କରିବା, ଜିଭ ଛେଲିବା ଇତ୍ୟାଦି ଜିନିଷ ତାକୁ ଆମେ ଶିଖାଇବା କଥା। ତତ୍ସହିତ ଶିଶୁକୁ ବଡ଼ ପାଟିରେ ବହି ପଢ଼ି ଶୁଣାଇବା ଦରକାର। ଗୋଟିଏ ଗପକୁ ବାରମ୍ବାର ଶିଶୁକୁ ପଢ଼ି ଶୁଣାଇବା ଉଚିତ ଏବଂ ଶିଶୁକୁ ବିଭିନ୍ନ ବହି, ଖାତା, କାଗଜ, ଚକ୍, ଖଡ଼ି, ରଙ୍ଗ ଇତ୍ୟାଦି ଦେବା ଦରକାର, ଯାହାର ପ୍ରୟୋଗ କରିକି ସେ କ'ଣ କରିବ? ସେ ଏଣୁ ତେଣୁ ଲେଖାଲେଖି କରିବାକୁ ଚେଷ୍ଟା କରିବ। ଏହାଦ୍ୱାରା ତା'ର ମାନସିକ ଅଭିବୃଦ୍ଧି ଘଟିବ, ଯଦ୍ୱାରା ସେ ପରବର୍ତ୍ତୀ କାଳରେ ଏଇ ଯେଉଁ ଆକ୍ଟିଭିଟି ଗୁଡ଼ିକୁ ଆଉ ଟିକେ ଅଧିକ କରିବା ପାଇଁ ଚେଷ୍ଟା କରିବ, ଯାହାର ତା'ର ମାନସିକ ଅଭିବୃଦ୍ଧି ଘଟିବ।